ଶାନ୍ତି ଆଜିର ସାକାର ମହାବାକ୍ୟ ପନ୍ଦର ପାଞ୍ଚ ଦୁଇହଜାର ତେଇଶ ମଧୁର ସନ୍ତାନମାନେ ଚାଲିବା ବୁଲିବା ସମୟରେ ବିଚାରସାଗର ମନ୍ଥନ କର ଏହି ଜ୍ଞାନର ମନ୍ଥନ ହିଁ ବୁଦ୍ଧିର ଭୋଜନ ଅଟେ ମନରେ ବିଚାର କରି ସେବାର ନୂଆ ନୂଆ ଉପାୟମାନ ବାହାର କର ପ୍ରଶ୍ନ ଜ୍ଞାନ ଅମୃତକୁ ଧାରଣ କରିବାର ବା କରାଇବାର ଶକ୍ତି କେଉଁ ପିଲାମାନଙ୍କ ଭିତରେ ଆସିଥାଏ ଉତ୍ତର ଯେଉଁମାନେ ବାବାଙ୍କର ହେବା ମାତ୍ରେ ହିଁ ପବିତ୍ରତାର ପକ୍କା ପ୍ରତିଜ୍ଞା କରିଥାନ୍ତି ବାବା କହୁଛନ୍ତି ପିଲାମାନେ ମନେ ରଖ ଯଦି ଏତେ କଥା ଶୁଣି ମଧ୍ୟ ପବିତ୍ର ନହେବ ତେବେ ବୁଦ୍ଧିର ତାଲା ବନ୍ଦ ହୋଇଯିବ ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର କର୍ମଯୋଗୀ ହୋଇ ରହିବାର ଅଛି କର୍ମଧନ୍ଦା କରି ମଧ୍ୟ ବାବାଙ୍କୁ ୟାଦ କରି ଶତ୍ୱପ୍ରଧାନ ହେବାର ପୁରୁଷାର୍ଥ କରିବାର ଅଛି दुई नम्बर निजर प्रत्येक द्वारा बाबा शिक्षक एवं गुरुङ प्रत्यक्षता घरको जाउछु स्मृति द्वारा सर्वदा प्रफुल्लित ररदान महावीर हो प्रत्येक संकल्प सङ्कल्पको स्वरूपले आणुवा सदा विजयी तथा सफलता हुआ हुँदै कण्सि विशेष संकल्प गरुछ तेबे दृढ रुह ସଂକଳ୍ପ କରିବା ମାତ୍ରେ ତାର ସ୍ୱରୂପ ହୋଇଯାଅ ତେବେ ବିଜୟର ପତାକା ନିଶ୍ଚିତ ଉଡ଼ିବ ଏତିକି ନୁହେଁ ଯେ ଦେଖିବା କରିବା ଏହିଭଳି ଭାବିବା ଅର୍ଥ ଦୁର୍ବଳ ହେବା ଏହିଭଳି ଦୁର୍ବଳ ସଂକଳ୍ପ କରିବା ଅର୍ଥ ମାୟା ଠାରୁ ପରାଜିତ ହେବା ତେଣୁ ସର୍ବଦା ଏହିଭଳି ଅମର ଓ ଅବିନାଶୀ ସଂକଳ୍ପର ଯେ ମୁଁ ସଦା କାଳର ବିଜୟୀ ମହାବୀର ଅଟେ ମୁଁ ସର୍ବଦା ଆଗକୁ ବଢ଼ି ଚାଲିବି ଏବଂ ବିଜୟୀ ହେବି ତେବେ ଏହିଭଳି ସଂକଳ୍ପ କରିବା ଦ୍ୱାରା ସଫଳତା ମୁରତ ହୋଇଯିବ ସ୍ଲୋଗାନ ଯଦି ମୁଖମଣ୍ଡଳରେ ଖୁସିର ଝଲକ ଥିବ ତେବେ ତୁମର ହର୍ଷିତ ଚେହେରା ବିଜ୍ଞାପନ ବୋର୍ଡ଼ର କାର୍ଯ୍ୟ କରିବ ଓମ୍ ଶାନ୍ତି